ପ୍ରିୟ ଲୋକମାନେ, ଆପଣମାନଙ୍କୁ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ବହୁତ ବହୁତ ସ୍ୱାଗତ ଜଣାଏ। ଆଶା କରେ ଆପଣମାନେ ଭଲ ଅଛନ୍ତି। ନାମର ଗୌରବ ହେଉ। ମୁଁ ଗତ 3 ଦିନ ଆଉ କୋରାପୁଟର ମସ୍ତିପୁଟରେ ଥିଲି। ଆଉ ମସ୍ତିପୁଟରେ ଆମମାନଙ୍କର ଯେଉଁ ମଣ୍ଡଳୀ ଅଛି, ଜୈଲୁମ ମଣ୍ଡଳୀର ସ୍ତ୍ରୀ ସମାଜ, ୱିମେନ୍ସ ଫେଲୋସିପ୍ ତରଫରୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ 3 ଦିନର ଉଦ୍ଦୀପନା ସଭା ଆୟୋଜନ କରାଯାଇଥିଲା। ତେବେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଗତ ସନ୍ଧ୍ୟା, ଶେଷ ସନ୍ଧ୍ୟାରେ ମଧ୍ୟ ଅନେକ ଲୋକ ଆସିଲେ। ରାତିରେ ଟିକେ ବିଳମ୍ବ ହେଲା, ବଟ୍ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଅନେକ ଲୋକ ଆସିଲେ, ଆଶୀର୍ବାଦ ପାଇଲେ। ଆଉ କାର୍ଯ୍ୟକ୍ରମ ସମାପ୍ତ କରି ରାତି 12ଟା 1ଟା ବେଳେ ଆମମାନେ କିଛି ସମୟ ବିଶ୍ରାମ ନେବାର ସୁଯୋଗ ପାଇଲୁ ଏବଂ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ପ୍ରଭାତ ସମସ୍ତଙ୍କ ପାଇଁ ଶୁଭକର ହେଉ। ଆଉ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ମୋ ପାଇଁ ପ୍ରାର୍ଥନା କରୁଥିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜିର ପ୍ରଭାତରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଆମମାନେ ଗୋଟେ ବିଷୟକୁ ଧ୍ୟାନ କରିବାକୁ ଯିବା ଯେ ପ୍ରତି ପ୍ରଭାତ ପ୍ରଭୁ ତାହାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ନୂତନ କରି ଦେଇଥାନ୍ତି। ଆଜିର ପ୍ରଭାତ ମଧ୍ୟ ଆମମାନଙ୍କ ପାଇଁ ଏକ ନୂଆ ଅନୁଗ୍ରହ, ନୂଆ ଆଶୀର୍ବାଦ ନେଇ ଆସିଅଛି। ଆଜିର ପ୍ରଭାତରେ ପ୍ରଭୁଙ୍କ ଠାରେ କୃତଜ୍ଞ ରହୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ପ୍ରଭୁଙ୍କର ଇଚ୍ଛା ଜାଣି ଆମମାନେ ଜୀବନ ଯାପନ କରୁ। ଆଉ ଗତ ସନ୍ଧ୍ୟାରେ ଆମମାନେ ବହୁତ ସୁନ୍ଦର ବିଷୟ ଧ୍ୟାନ କରୁଥିଲୁ ଯେ ପ୍ରଭୁ ମହିଳାମାନଙ୍କୁ ଆଦର କରନ୍ତି, ସମ୍ମାନ ଦିଅନ୍ତି। ଆଉ ମହିଳା ଈଶ୍ୱରଙ୍କର ବିଶେଷ ସୃଷ୍ଟି ଅଟେ। ତଥାପି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପୁରୁଷ ଆଉ ସ୍ତ୍ରୀର କୌଣସି ପ୍ରଭେଦ ନାହିଁ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମଣ୍ଡଳୀ ଭାବରେ ଆମମାନେ ସମସ୍ତେ ତାହାଙ୍କର ପ୍ରିୟ ପାତ୍ର ଅଟୁ। ପ୍ରଭୁ ଆମମାନଙ୍କୁ ତାହାଙ୍କର କନ୍ୟା ଭାବରେ, ମଣ୍ଡଳୀ ଭାବରେ ଆହ୍ୱାନ କରିଅଛନ୍ତି। ତେଣୁ ଆମମାନଙ୍କ ଜୀବନକୁ ସେ ଶୁଚି କରିବାକୁ, ପବିତ୍ର କରିବାକୁ ଏବଂ ସତୀ କନ୍ୟା ଭାବରେ ତାହାଙ୍କର ଆଗମନରେ ଦେଖାଯିବାକୁ ସେ ଆଗ୍ରହ କରନ୍ତି। ସେଥିପାଇଁ ସେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦାନ କରିଅଛନ୍ତି। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ମୁଦ୍ରାଙ୍କ ଭାବରେ କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ଜଗତରେ ପରୀକ୍ଷା ପ୍ରଲୋଭନ ଉପରେ ଜୟଲାଭ କରିବା ପାଇଁ ଶକ୍ତି ଦିଅନ୍ତି। ତେଣୁ ବାକ୍ୟ ଲେଖାଯାଏ, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେମାନେ ଶରୀରର ଅଭିଳାଷ ସବୁ ପୂର୍ଣ୍ଣ କରିବ ନାହିଁ। ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ଆମେ ଆଚରଣ କରୁ, ପବିତ୍ର ଆତ୍ମା ଆମମାନଙ୍କୁ ବିଜୟ ଦିଅନ୍ତି ଶରୀର ଉପରେ। ଶରୀରର କାମନା, ଅଭିଳାଷ ଏବଂ ଶରୀରର ସମସ୍ତ ପ୍ରକାର ଅଶୁଚି କାର୍ଯ୍ୟ ଉପରେ ବିଜୟ ଦିଅନ୍ତି। ଆମେମାନେ ଈଶ୍ୱରଙ୍କ ମନ୍ଦିର ଅଟୁ। ଆମମାନଙ୍କ ଶରୀର ଈଶ୍ୱରଙ୍କ ମନ୍ଦିର ଅଟେ। ତେବେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଅଭିଷେକ ଦେଇଅଛନ୍ତି। ଜଣେ ମୋତେ ପଚାରିଲେ, ଆଜ୍ଞା, ଈଶ୍ୱରଙ୍କ ମନ୍ଦିର ଯଦି ଆମେମାନେ, ତାହେଲେ ଆମେମାନେ ମରିଗଲେ ଶବରେ ତ, ଶବ ହେଇଗଲା ପରେ ତ ଈଶ୍ୱରଙ୍କ ମନ୍ଦିର ହୁଏ ନାହିଁ, ସେ ମନ୍ଦିରକୁ ଆମେ କବର ଦେଇଦେଉ। ୟେସ୍, ମନୁଷ୍ୟର ଶରୀର ଗୋଟେ ଟେମ୍ପରାରୀ ମନ୍ଦିର ଅଟେ, ଗୋଟେ କ୍ଷଣସ୍ଥାୟୀ ମନ୍ଦିର ଅଟେ। ସେଥିପାଇଁ ଈଶ୍ୱରଙ୍କର ଦୁଇଟି ଆଡ୍ରେସ୍, ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପରାରୀ। ମଣିଷ ଜୀବନରେ ପବିତ୍ର ଆତ୍ମା ବାସ କରନ୍ତି, କିନ୍ତୁ ତାହା କ୍ଷଣସ୍ଥାୟୀ ଅଟେ। ପାର୍ଥିବ ଜୀବନ ପର୍ଯ୍ୟନ୍ତ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ପାର୍ଥିବ ଜୀବନ ସମାପ୍ତ ହେଲେ ଆମମାନଙ୍କୁ ଆତ୍ମାକୁ ଈଶ୍ୱରଙ୍କ ନିକଟକୁ ନେଇଯାଆନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜିର ପ୍ରଭାତରେ ଆମେମାନେ ପବିତ୍ର ଆତ୍ମାଙ୍କଠାରେ ସମର୍ପିତ ହେଉ। ପବିତ୍ର ଆତ୍ମା ଆମମାନଙ୍କୁ କଢ଼ାଇ ନିଅନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତ ପାପରୁ, ଅଧର୍ମରୁ ପୃଥକ ରଖନ୍ତୁ, ବିଜୟ ଜୀବନ ଦିଅନ୍ତୁ। ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ ଆଜିର ପ୍ରଭାତ ପାଇଁ। ଏକ ନୂଆ ଦିବସ ଦେଇଅଛ। ଆଜିର ନୂଆ ଦିବସରେ ନୂଆ ଅନୁଗ୍ରହ ପ୍ରଦାନ କର। ଧନ୍ୟବାଦ ଦେଉଅଛୁ ପ୍ରଭୁ। ଆଜିର ଦିନରେ ତୁମରି ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରନ୍ତୁ। ସମସ୍ତ ମନ୍ଦରୁ, ଅପବିତ୍ରତା, ପାପରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରୁଅଛୁ। ଆଜି ଜ୍ଞାନ ଦିଅ, ବୁଦ୍ଧି ଦିଅ, ବିଜୟ ଦିଅ, ତୁମରି ଗୌରବ ପାଇଁ ବଞ୍ଚାଅ। ମଙ୍ଗଳମୟ ପ୍ରଭୁ, ଆଜିର ଦିନରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମର ଇଚ୍ଛା ସଫଳ କର। ପାଠ ପଢ଼ୁଥିବା ପିଲାମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ। ଯୁବା ଯୁବତୀମାନଙ୍କୁ ଆଶୀର୍ବାଦ କର। ଏକ୍ଜାମ୍ ଲେଖୁଥିବା ପିଲାଙ୍କୁ ସାହାଯ୍ୟ କର। ଯେଉଁମାନେ ପ୍ରାର୍ଥନା ଲୋଡ଼ିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆଜିର ଦିନ ଯେଉଁମାନେ ଚାକିରିକୁ, ବିଜନେସ୍କୁ ଯାଉଛନ୍ତି, ଆଶୀର୍ବାଦ କର। ଘରେ ଥିବା ବାପା ମାଆମାନଙ୍କୁ ଆଶୀର୍ବାଦ କର। ବୟସ୍କମାନଙ୍କୁ ଅନୁଗ୍ରହ ଦିଅ। ରୋଗୀମାନଙ୍କୁ ସୁସ୍ଥତା ଦିଅ। ଧନ୍ୟବାଦ ଦେଉଛୁ, ଆଜିର ଦିନରେ ଯେଉଁମାନଙ୍କର ଜନ୍ମଦିନ ଏବଂ ଆନିଭର୍ସରୀ ଅଛି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିଦିଅ। ତୁମ ନାମର ଗୌରବ ହେଉ। ପ୍ରାର୍ଥନା ଶୁଣୁଥିବାରୁ ଧନ୍ୟବାଦ ପ୍ରଭୁ। ଆଜି ଆମମାନଙ୍କର ଦିନର ସମସ୍ତ କାର୍ଯ୍ୟକ୍ରମ ତୁମର ହସ୍ତରେ ସମର୍ପଣ କରି, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। Thank you so much. God bless you and ସନ୍ଧ୍ୟାବେଳେ ପୁନର୍ବାର ଦେଖା ହେବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.